ଗୋଟେ ଗରିବ ଝିଅର ଯାଦୁଇ ତୁଳି ଆଉ ମାଉସୀର ଅସମ୍ଭବ ଲୋଭ। କ'ଣ ଏହି ତୁଳି ପିଙ୍କିର ଭାଗ୍ୟ ବଦଳେଇ ପାରିବ? ନା ଏହା ତା ପାଇଁ ବିପଦ ସାଜିବ? ଆସନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ଡିକେ ଓଡ଼ିଆ ଗପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଙ୍କି ଏକ ପୁରୁଣା କାଗଜ ଖଣ୍ଡରେ ଗୋଟେ ସୁନ୍ଦର ଘରର ଚିତ୍ର କରୁଛି। ସେ ମନକୁ ମନ କହୁଛି, ଦିନେ ମୋ ପାଖରେ ଏମିତି ଘରଟିଏ ଥିବ। ଓହୋ, ଏଠି ରାଜକୁମାରୀଙ୍କର ଚିତ୍ରକଳା ଦେଖ। ଏଠି ତାହେଲେ ତୋର ଚିତ୍ରକଳା ଚାଲିଛି। ଏପଟେ ଚୁଲି ଜଳୁନି, ବାସନ ପଡ଼ିଛି। ତୁ କ'ଣ କରୁଛୁ? ତୋର କ'ଣ ଏଇ ଚିତ୍ର ଖାଇକି ବଞ୍ଚିବୁ ନା କ'ଣ? ମାଉସୀ ପିଙ୍କିର ସେଇ ଚିତ୍ରକୁ ଚିରି ଫୋପାଡ଼ି ଦେଲା ଏବଂ ତାକୁ ଧକ୍କା ମାରି ବାହାରକୁ ପାଣି ଆଣିବା ପାଇଁ ପଠାଇଦେଲା। ପିଙ୍କି ବେଚାରୀ କାନ୍ଦି କାନ୍ଦି ବାହାରକୁ ଯାଉଛି। ପିଙ୍କି ଗୋଟିଏ ନଈ କୂଳେ ବସି ମନ ଦୁଃଖରେ କାନ୍ଦୁଛି। ହଠାତ୍ ଆକାଶରୁ ଏକ ଉଜ୍ଜଳ ଆଲୋକ ଆସୁଛି। ଏକ ସୁନ୍ଦର ପରୀ ତଳକୁ ଓହ୍ଲାଉଛନ୍ତି, କିନ୍ତୁ ତାଙ୍କ ହାତରେ ତୁଳି ନାହିଁ। ପରୀ ବ୍ୟସ୍ତ ହୋଇ କିଛି ଖୋଜୁଛନ୍ତି। ପରୀ ମା, ଆପଣ କ'ଣ ଖୋଜୁଛନ୍ତି? ଝିଅ, ମୋର ଯାଦୁଇ ତୁଳି, ସେଇଟା କେଉଁଠି ପଡ଼ିଗଲା। ସେଟା ନଥିଲେ ମୁଁ ଆକାଶରେ ରଙ୍ଗ ଭରି ପାରିବିନି। ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ମୋତେ ଟିକେ ଖୋଜିବାରେ ସାହାଯ୍ୟ କର। ଆପଣ ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ଖୋଜିଦେବି। ପିଙ୍କି କାଦୁଅ ଭିତରେ ସେଇ ଚମକୁଥିବା ତୁଳିଟିକୁ ଖୋଜି ବାହାର କରିଲା ଏବଂ ତାକୁ ସଫା କରି ପରୀକୁ ଦେଲା। ପରୀ ତାର ସରଳତା ଦେଖି ଖୁସି ହୋଇ ସେଇ ତୁଳିଟିକୁ ପିଙ୍କିକୁ ଉପହାରରେ ଦେଲା। ପିଙ୍କି, ତୁ ବହୁତ ଭଲ। ହେଇନେ, ଏଇଟା ହେଉଛି ଯାଦୁଇ ତୁଳି। ଏଇଟା ତୋ ପାଖରେ ରଖ, ସବୁ ଅସୁବିଧାର ସମାଧାନ ବାହାରିଯିବ। ଭଗବାନ, ମୋତେ କାହିଁକି ଏତେ କଷ୍ଟ ଦେଉଛ? ମୁଁ କ'ଣ କରିବି? ଜୋରେ ଭୋକ ଲାଗିଲାଣି। ମାଉସୀ ବି କିଛି ଖାଇବାକୁ ଦେଲେନି। ମାଉସୀ ମୋତେ ଖାଇବାକୁ ନଦେଲେ ତ କ'ଣ ହେଲା, ହେଲେ ପରୀ ମା କହୁଥିଲେ ଏଇଟା ଗୋଟେ ଯାଦୁକରୀ ତୁଳି। ଦେଖିବା ସେ କ'ଣ କରୁଛି। ପିଙ୍କି ଥାଳିରେ ଖାଦ୍ୟ ଥିବା ଚିତ୍ର ବନେଇଲା। ସେହି ଚିତ୍ରଟି ସତରେ ସୁଆଦିଆ ଗରମ ଖାଦ୍ୟରେ ପରିଣତ ହୋଇଗଲା। ଆରେ ବା, ଏବେ ମୁଁ ଆଉ ଭୋକିଲା କି ଶୋଷିଲା ରହିବିନି। ମୁଁ ଗୋଟେ ନୂଆ ଜାମା ବି ବନେଇବି। ପିଙ୍କି ନିଜ ପାଇଁ ଏକ ସୁନ୍ଦର ଫ୍ରକ୍ଟିଏ ଚିତ୍ର କରୁଛି ଏବଂ ତାହା ମଧ୍ୟ ସଫଳ ହୋଇଯାଏ। ପିଙ୍କି ଏସବୁ ଦେଖି ବହୁତ ଖୁସି ହୁଏ, ହେଲେ ମାଉସୀ ଲୁଚି ଲୁଚି ସବୁ ଦେଖୁଥାଏ। ତା ଆଖି ଲୋଭରେ ଚମକି ଉଠେ।